ଏଇଠି ଅଟ। ମୋ ଦେଖ ରାତି ସାରା କାହିଁକି ମୋ ମୋବାଇଲ କେଞ୍ଚୁଥିଲୁ। ବୋଲା ମୋ ମୋବାଇଲ ସେଗୁଡ଼ା ଜିନିଷ ନାହିଁ। ମୁଁ ବତାସ ଝିଅ ବିଜୁଳି ଜି ବାବା ତମେ 420 ହେଲେ ମୁଁ 840। ମୋ ମୋବାଇଲ କ'ଣ ନାହିଁ କହୁନ, ମୁଁ ପା ହେଉଡ଼ା ଦେଖି ରାତିରେ ଶୁଶୁ। ତୋର ବି ସେ ଦୋଷ ଅଛି ପ୍ରବଳ, 8-10 ବସ୍ତା ଦୋଷ ବାପା, କେବଳ ମୋର ନୁହଁ ଆମ ମଞ୍ଜିର ମାନେ ବଂଶଗତ ଦୋଷ। ବାପା ତମେ ଯୋଉ ଡାକ୍ତର ପାଖରେ ସେ ମେଡିସିନ ଆଣି ଖାଇଲ, ସେଇ ମେଡିସିନ ମୁଁ ସେ ଡାକ୍ତରଙ୍କ ନମ୍ବର ଖୋଜୁଛି। ତାଙ୍କର ବର କାହିଁକି ଖୋଜୁଥିଲୁ, ମୋର ଆଉ ଥରେ ପାଣି ମାରିଦେଲା ଯାଇ ଦରକାର। ସତ କହୁଛି, ଅନ୍ତର ଭିତରୁ କହୁଛି, ମୋ ମଲା ବୋଉ ରାଣ, ତମ ରାଣ, ମୋ ରାଣ, ଆମ ଗାଁ ଲୋକ ସମସ୍ତଙ୍କ ରାଣ, ସେ ମେଡିସିନ ଆଉ ଥରେ ପାଇଲେ ଏକାଥରେ ସବୁ ଗିଳି ପକେଇବି। ପ୍ରଭୁ କରୋନାରେ ଏତେ ଲୋକଙ୍କୁ ନେଇଗଲୁ, ମୋ ଦେଖା ପାଇଲୁନି, ଛାଡ଼ିଦେଇଗଲୁ, କାହିଁକି ଏମିତି ଉତ୍ପାତ ହଉଛୁ? ହଁ ସେଇଥିପାଇଁ ତମକୁ ଟିକେ ଚିଡେଇ ବୋଲି ମଜା କରୁଥିଲି। ନାଇଁ ବାପା ଆଉ ସେ ମେଡିସିନ ଖାଇବିନି, ପାଖ ବସିବୁନି, ନାଇଁ ମାରିଦେବ, ଦୌଡ଼ୁଥିବ, ମୁଁ ଖଣ୍ଡେ ଦୂରରୁ ପଳେଇ ଆସିବି। ତମେ ଦେଖିକି ତୁ ଥରେ ଭୁଲ ବାଲ ଖାଇଦେଲି ବୋଲି ଗୋଟେ ଏପଟ ସେପଟେ ଲୋ ବାପା ମାରିଦେବ ମାରିଦେବ। ମନ ନଥିଲା ବାପା, କହୁଲୁ କୁଆଡେ ଯିବ ବୋଲି, କେବେ ଯାଉନ, ଯିବା କଥା ଯେ ଶଳା, ମୁଁ ଚାଲିଗଲେ କାଳେ ମେଘ ପଶି ଆସିବ, ମେଘ ଆସିବ, ଆଉ ମେଘ ଆମ ଘର ଆସିବ, ତାର ଏଡ଼େ ସାହସ, ସିଏ ଠିକ ଚିହ୍ନିଛି ମୁଁ କେମିତି ରାହାବାଳି, ସିଏ ଆମ ଘରକୁ ଆସିବ, ଥରେ ଗୋଟେ ଏପଟ ସେପଟ ହେଲା ବୋଲି ବଞ୍ଚାଇ ଦେଲା, ଆଉ ସେ ଆସିବ, ସେ କୁଲିଫି ଦବ, ମୁଁ ନେବି। ବାପା ତମ ଝିଅ ଉପରେ ତମର ବିଶ୍ୱାସ ନାହିଁ, ଇଏ କହିଲା ମୋ ଝିଅ ସୁନା ମୁଣ୍ଡା, ମୋ ବାପା ବି ହୀରା ମୁଣ୍ଡା। ହଉ ମା ମୁଁ ଯାଉଛି, ତୁ କବାଟ ଝରକା ସବୁ ବନ୍ଦ, ମୁଁ ରିଙ୍ଗ କଲେ କବାଟ ଠିକ ଅଛି, ନହେଲେ କବାଟ ଖୋଲିବୁ ନାହିଁ। ହଁ ସାଙ୍ଗେ ସାଙ୍ଗେ ଚାଲ। ବାପା ତମେ ସିନା ଚାଲିଲ ଆଉ କାହା ଫସଲ ଖାଇବାକୁ, ହେଲେ ତମ ଫସଲ ଖାଇବାକୁ ମାରଣା ଷଣ୍ଢ ଆସୁଅଛି। ବିଜୁଳି ବିଜୁଳି କବାଟ ଖୋଲବେ, ବିଜୁଳି କବାଟ ଦେ, କବାଟ ଦେ, କବାଟ ଦେ, ବିଛଣା ପକା, ବିଛଣା ପକା, ଦେଖ ବାହାରେ ତ ବର୍ଷା ନାହିଁ, ତମେ କଣ ଓଦା ହେଇଛ? କହନା ତୋ ବାପାଟା ଶଳା ଏଡ଼େ ଅଭଦ୍ର, କାଠ କଳମ ବୋଦା ତା ଭିତରେ ପଶିଗଲି, ତୋ ବାପା ସେଠି ଠିଆ ହେଇକି ମୋର ଉପରେ ପରିସ୍ରା କଲା, ଶଳା କେତେ ଷ୍ଟକ ରଖିଥିଲା କି ଆଣି, ଭାଗ୍ୟ ଭଲ ମୋ ପାଟ ପଶି ଯାଇନି। ଛାଡ଼ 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 ହା ମନ ଦୁଃଖ କରନି, ମୋରି ବାପା ମୁତ ତ ତମେ ବିଛଣା ପକେଇଲ, ହଉ ଆସୁନ ଆସ ଚାଲୁନ। ବୁଦ୍ଧି ଆସିଗଲା କଣ, ଶୁଣ ତମେ କିସ ପାଇଁ ଏଠି ଆଣ୍ଠୁ ଆଗ ପାଳି ଠାକୁର ହେଇଯାଅ, ଠାକୁର ମୁଁ ବାପାଙ୍କୁ କହି ବୁଝେଇ ଦେବି, ମୋ ବାପା ଭଗବାନ ସାରି ମାନେ ବାପା ବାପା କଣ ଖୋଜୁଛ କି? ତୁ ଭାବୁଛୁ କି ମତେ ନିଶା ହେଇଯାଇଛି? କାଇଁ ସେମିତି ଭାବିବ ବାପା, ମୁଁ ଠିକ ଜାଣିଛି, ଶଳା ଘର ଭିତରେ ଗୋଟେ କିଏ ପଶି ମାରିଦବ, ଲୋରେ ଶଳା ଆଜି ଯଦି ତୋହରି ଚଢେଇ ନ ଦେଇଛି, ବାପା ଘର ଭିତରେ କେହି ନାହାନ୍ତି, ମତେ ଚିହ୍ନିବୁ କୁଆଡେ ଗଲା, ହାଣ୍ଡି ଭିତରେ ପଶିଲା ନା ହେଁସ ଭିତରେ ମାରିଦବ, କୁଆଡେ ଗଲା ବାପା, ଚାଲ ଚା କରି ଦେଇ ପିଇବ, ଆଜି ତୋ ପ୍ରାଣ।
ଗୋପାଳ ମଉସା ନାଇଁ ଗୋପାଳ ଠାକୁର ବାପା ଲୋ ତମେ ତ ଘରୁ ଗଲନି ସେ ମୁଁ ଖୋଜିଲେ ମୁଁ କହିଲି ବାପା କୁଆଡ଼େ ଯାଇଛନ୍ତି ଅବଶ୍ୟ ଆସିବା ସମୟ ହେଲାଣି ତମେ ଟିକେ ସେ ବସିପଡ଼ନ ସେ ବସିଲେ ମୁଁ ତାଙ୍କୁ ଚା ବିସ୍କୁଟ ଦେଲି ଖାଇ ଚା ବିସ୍କୁଟ ନାଇଁ ପାଠ ବସିଲା ସିଏ ମାନେ ଭୋଗ ଖାଇଲେ ଭୋଗ ଖାଇକି ଏଠି ତମ ଅପେକ୍ଷାରେ ଅଛନ୍ତି ବାପା ପ୍ରଭୁ ନିଜେ ଆଇଛନ୍ତି ପ୍ରଭୁ ମୁଁ ବି ଏଇଠି ହଉଛି ବାବା ଏତେ ଦିନ ପରେ ମୋ କଥା ଆପଣଙ୍କର ମନେ ପଡ଼ିଲା ଆଜ୍ଞା ତମ ଡାକ ମୋତେ ବିଭୋର କଲା ହଁ ହଁ ବାଧ୍ୟ ହେଇ ମୁଁ ଆସିବାକୁ ବାଧ୍ୟ ହଁ ହଁ ବାବା ଆପଣ ଟିକେ ଅପେକ୍ଷା କରନ୍ତୁ ତମେ ବାହାରକୁ ଯିବ ନା ନା ମୁଁ ତା କଥାଟା ବୁଝିସାରେ ତାପରେ ଆପଣଙ୍କ କଥାଟା ବୁଝିବି ମୁଁ ତା କଥା ବାପା ଶୁକୁଆ ଭାଜିଛି ପଖାଳ ଖାଇବ ଆସ ଅଜି କୁକୁଡ଼ା ମୁଡ଼ିଲା ଭଳି ବେକ ମୁଡ଼ି ଦେବି ରେ ବାପା ଟେନସନ କାଇ ହଉଛ ତମ ଡାଇବେଟିସ ଅଛି ଆଜି ତ ପ୍ରାଣ ଲୋ ମା ଏଟା କଣ୍ଢେଇ ଟେ ନା କଣ ଏଟା କଣ୍ଢେଇ ଏଟା କଣ୍ଢେଇ ବାପା ଆର ବର୍ଷ କଟକ ବାଲିଯାତ୍ରାରେ ଆଣିଥିଲି ତ କରୋନା ପାଇଁ ପରେ ଆର ବର୍ଷ ବାଲିଯାତ୍ରା ବନ୍ଦ ଥିଲା ତୁ କେମିତି ଆଣିଲୁ ଆର ବର୍ଷ ବନ୍ଦ ଥିଲା କି ମୋ ମନ ଓହୋ ମୁଁ ତା ପୂର୍ବ ବର୍ଷ ଆଣିଥିଲି ମୋର ମନେ ନଥିଲା ବାପା ସେ ଅସନା ମସନା ହେଇଥିଲା ଆଜି ତାକୁ ସାଇଜ କରି ରଖିଛି ଝାଡ଼ି ଝୁଡ଼ିକି ବଢ଼ିଆ ମୁଁ ଯେମିତି ମୋ କଣ୍ଠେଇଟା ସେମିତି ବାପା ଲୋ ଏ ବାପା ତାର ଚାବି ଅଛି ଚାବି ଦେଲେ ସେ ଚାଲିବ ଚାବି ଦେଲେ ଚାଲିବ ହଁ ଏଇଟା ଚଲା କଣ୍ଠେଇ ଅଛି ଚାବି କାଇବେ ଶଳା କଣ୍ଢେଇ ଦେହରୁ କ'ଣ ଝାଳ ବୋହୁଛି ଶଳା ଇଏ କି ପ୍ରକାର କଣ୍ଢେଇ ୟା ଚାବି ଚାବି ଚଳନ୍ତା କଣ୍ଢେଇ ମେଡ୍ ଇନ୍ ଓଡ଼ିଶା ନା ଏଇଟା ମେଡ୍ ଇନ୍ ଓଡ଼ିଶା ନୁହଁ ଏଇଟା ମେଡ୍ ଇନ୍ କଲମ୍ବିଆ ଚଳା ପାତରା ଛତରା ଡାହା ଭାବିଛୁ ତ କଣ୍ଠ ସ୍ୱର ଜାଣିପାରିବିନି କୁଆଡ଼େ ଗଲା ମୋ ଠେଙ୍ଗା ଠେଙ୍ଗା କଣ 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 ତୋ ହରି ଛଡ଼େଇ ଦେବି ସବୁ ତାଢି ପକେଇବି ମୁଁ ଯେତିକି ଖେଳ କରିଦେଇଛି ତମ ବୋପା ଝିଅ ଯଦି ମୋ ଗୋଡ଼ ତଳେ ନ ପଡ଼ିଛ ତୁମେ ଚିହ୍ନି ମୋତେ ଧମକଉଛୁ ଧମକେଲେ କଣ କରିବ କଣ କରିବୁ ମୋ ଘରୁ ବାହାର ବାହାର ମୋ ଘରୁ ଯିବି ମୋତେ ବାଜି ମାରିକି ଯାଉଛୁ ଚାଲ ଚାଲ ଚାଲ